ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଜଣେ ପ୍ରକୃତ ଗୁରୁଙ୍କର ସ୍ୱଭାବ କଣ ହେବା ଆବଶ୍ୟକ ଏବଂ ଆମେ ସେହିପରି ଗୁରୁଙ୍କୁ କିପରି ପାଇପାରିବା? ଆଜିର ଏହି ପବିତ୍ର ଗୁରୁ ପୂର୍ଣ୍ଣିମା ଦିବସରେ ଭଗବାନ ଆମକୁ ନିଜର ସନ୍ଦେଶ ଦ୍ୱାରା ଆଶ୍ୱାସନା ପ୍ରଦାନ କରିଛନ୍ତି। ବର୍ତ୍ତମାନର ଶିକ୍ଷକମାନେ ଦୁଇ ପ୍ରକାରର ଅଟନ୍ତି। କିଛି ନିଜକୁ ବେଦଜ୍ଞ ବୋଲି ଦାବି କରନ୍ତି, କିନ୍ତୁ ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାଂସାରିକ କାମନାକୁ ବଢାଇବା। ସେମାନେ ତାଙ୍କ ଶିଷ୍ୟମାନଙ୍କ ଇଚ୍ଛା ଅନୁରୂପ କାର୍ଯ୍ୟ କରିଥାନ୍ତି ଏବଂ ଏପରି କରିବା ଦ୍ୱାରା ସେମାନଙ୍କର ସମ୍ପତ୍ତିକୁ ନିଜର କରିବାରେ ସକ୍ଷମ ହୋଇଥାନ୍ତି। ସେହିପରି ଗୁରୁମାନେ ପୃଥିବୀ ପୃଷ୍ଠ ପାଇଁ ଅସହ୍ୟ ବୋଝ ଅଟନ୍ତି। ସେମାନେ ଗୁରୁ ଶବ୍ଦର ଆଉ ଗୋଟିଏ ଅର୍ଥ ପାଇଁ ଯୋଗ୍ୟ, ତାହା ହେଲା ବୋଝ। ଦ୍ୱିତୀୟ ପ୍ରକାର ପବିତ୍ର ଶାସ୍ତ୍ର ଗୁଡ଼ିକର ବ୍ୟାଖ୍ୟା କରିଥାନ୍ତି ଏବଂ ଶିଷ୍ୟମାନଙ୍କୁ ଶୃଙ୍ଖଳିତ ହେବାରେ ସହାୟତା ପ୍ରଦାନ କରିଥାନ୍ତି। ଗୁରୁ ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ସେ ହିଁ ପରମେଶ୍ୱର ବୋଲି ସେମାନେ ଶିକ୍ଷକମାନଙ୍କୁ ବୁଝାଇବାରେ ସକ୍ଷମ ହୋଇଥାନ୍ତି। ଏହିପରି ଭାବରେ ସେହି ଶିକ୍ଷକମାନେ ନିଜ ଶିକ୍ଷାର୍ଥୀମାନଙ୍କ ସମ୍ମୁଖରେ ନିଜର ସମ୍ମାନ ଉଚ୍ଚା କରିଥାନ୍ତି। ଜଣେ ଶିକ୍ଷକ ଏବଂ ଗୁରୁଙ୍କ ଭିତରେ ଅନେକ ପାର୍ଥକ୍ୟ ରହିଛି। ଜଣେ ଶିକ୍ଷକ ନିଜେ ଶିଖିଥିବା ଜ୍ଞାନକୁ ଅନ୍ୟ ପାଖରେ ପହଞ୍ଚାଇ ତା ବଦଳରେ କିଛି ପାଇଥାନ୍ତି। ଜଣେ ଗୁରୁ ଭଗବାନଙ୍କ ଆଶୀର୍ବାଦରୁ ତୁମ ହୃଦୟ ଭିତରେ ପ୍ରବେଶ କରି ତାହାକୁ ବିସ୍ତାରିତ କରନ୍ତି ଏବଂ ତୁମକୁ ଦିବ୍ୟତ୍ୱର ନିୟମକୁ ବୁଝିବାରେ ସକ୍ଷମ କରାଇଥାନ୍ତି। ସେହିପରି ବ୍ୟକ୍ତି ଜଣେ ଗୁରୁ ରୂପରେ ଉପଯୁକ୍ତ ସମୟରେ ତୁମ ପାଖରେ ଉପସ୍ଥିତ ହୋଇଥାନ୍ତି। ଉଦାହରଣ ସ୍ୱରୂପ, ପରୀକ୍ଷିତଙ୍କ ପ୍ରାର୍ଥନା ଶୁଣି ଶୁକଦେବ ଅତି ଶୀଘ୍ର ସେଠାରେ ଉପସ୍ଥିତ ହୋଇଥିଲେ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ବୃନ୍ଦାବନରେ ଗ୍ରୀଷ୍ମକାଳୀନ ଅମୃତଧାରା, ଜୁନ 20, 1973 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଯେତେବେଳେ ମୋକ୍ଷ ପ୍ରାପ୍ତି ନିମନ୍ତେ ତୃଷ୍ଣା ଏବଂ ନିଜର ବାସ୍ତବିକତାର ଉନ୍ମୋଚନ ନିମନ୍ତେ ତୀବ୍ର ଇଚ୍ଛା ପ୍ରକାଶ ପାଏ, ପ୍ରକୃତିରେ ଏକ ଆଶ୍ଚର୍ଯ୍ୟଜନକ ଶକ୍ତି କାମ କରିବା ଆରମ୍ଭ କରିଥାଏ। ଗୁରୁ ଜାଗ୍ରତ ହୁଅନ୍ତି ଓ ତୃଷ୍ଣା ଲାଘବ ହୋଇଥାଏ। ଜୟ ସାଇରାମ।